ସତଠୁ ବହୁ ଦୂରରେ ବିଜୁ ସେତୁ ଯୋଜନା, କେଉଁଠି ନିର୍ମାଣ ଅଧପନ୍ତରିଆ ତ ଆଉ କେଉଁଠି ଫଳକରେ ସୀମିତ। ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ହେଲେ ଶେଷ ହୋଇପାରୁନି। ଏ ହେଉଛି ଯାଜପୁର ଜିଲ୍ଲା ଝାଲପଡ଼ା ଅଞ୍ଚଳର ଦୃଶ୍ୟ। କାକୁଡ଼ିକୋଦରୁ ବ୍ରହ୍ମବରଦା ଅଞ୍ଚଳକୁ ସଂଯୋଗ କରିବା ପାଇଁ ଏଠାରେ ବିଜୁ ସେତୁ ନିର୍ମାଣର ପରିକଳ୍ପନା କରିଥିଲେ ସରକାର। ଏହି ପୋଲ ଆଖପାଖ 10ଟି ପଞ୍ଚାୟତବାସୀଙ୍କ ଜୀବନ ରେଖା ହେବ ବୋଲି ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର, ହେଲେ ସ୍ୱପ୍ନଠାରୁ ବାସ୍ତବତା ବହୁ ଦୂରରେ। ସେତୁର ନିର୍ମାଣ କାର୍ଯ୍ୟ 2016 ଡିସେମ୍ବର 16 ତାରିଖରେ ଆରମ୍ଭ ହୋଇଥିବା ବେଳେ 2019 ଏପ୍ରିଲ ଭିତରେ ଶେଷ କରିବାର ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ୟା ଭିତରେ 5 ବର୍ଷରୁ ଅଧିକ ସମୟ ବିତିଗଲାଣି। ହେଲେ ସେତୁର ଅଧା କାମ ସରିପାରିନି, ଫଳରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବର୍ଷାଦିନେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯିବାସିବା କରୁଛନ୍ତି। ଅନ୍ୟଦିନେ ଏହି କାଠ ପୋଲ ନହେଲେ ଭଙ୍ଗା ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ନଦୀ ପାରି ହେଉଛନ୍ତି ସ୍ଥାନୀୟ ଲୋକ, ନଚେତ 16 କିମି ରାସ୍ତା ବୁଲି ଯିବାକୁ ପଡ଼ିଥାଏ। ଏ ଯେଉଁ ପୋଲଟି ଏଠି ହେଉଛି, ଇଏ ହେଉଛି ଆମ ଏ ଆଖପାଖ 10ଟି ପଞ୍ଚାୟତର ଏଇଟା ଗୋଟେ ସ୍ୱପ୍ନ ଥିଲା। ଆମେ ସରକାରଙ୍କ ପାଖରେ ଆମେ ବହୁତ ଗୁହାରି କଲାପରେ ସେମାନେ ଆମକୁ ଗୋଟେ ପୋଲ ଦେଇଥିଲେ କରିବା ପାଇଁ, କିନ୍ତୁ ଏଠି ପ୍ରଶାସନ ଯେଉଁମାନେ ଆମର ଜେଇ ଫେଇଜି ଆସୁଛନ୍ତି, କାମ କେମିତି ହେଉଛି କ'ଣ ହେଉଛି ଆମେ ତାଙ୍କୁ ଯାଇ ଅଭିଯୋଗ କଲେ ବି ସେ କିଛି ଶୁଣନ୍ତି ନାହିଁ। କହୁଛନ୍ତି ଖୁଣ୍ଟ ତଳେ ପଥର ପଡ଼ୁଛି, ଆମର ଖୁଣ୍ଟ ତଳକୁ ଯାଇପାରୁନି, ଏମିତି କରିକରି ସେମାନେ ଆଜିକି ଦୀର୍ଘ 5 ବର୍ଷ ହେଲା ଗଡ଼େଇ ନେଲେଣି। ଯେତେବେଳେ ପାଣି ବହୁତ ଥାଏ, ପିଲାମାନେ ଅଣ୍ଟେଇ ଅଣ୍ଟେଇ ପାଣିରେ ସେପଟକୁ ଯାଇ ବିଦ୍ୟାଳୟ, ଡାକ୍ତରଖାନା, ଆବଶ୍ୟକ ସାମଗ୍ରୀ ଆମେ ଯେଉଁ ସେ ବ୍ରହ୍ମବରଦାରୁ ଆଣିଥାଉ। ଆପଣମାନେ ମୋ କଥାରେ ବୁଝିପାରୁଥିବେ, ବ୍ରହ୍ମବରଦାରେ ହିଁ ଆମେ ସବୁ ପ୍ରକାର ନିର୍ଭର କରିଥାଉ। ଏଇ ଯେଉଁ ସେତୁ, ଇଏ ବ୍ରହ୍ମବରଦା ନିର୍ଭରଶୀଳ ପ୍ରତିଷ୍ଠାନକୁ ଆହୁରି ଆମକୁ ଯୋଗାଯୋଗକୁ ଆହୁରି ସରଳ କରିବ ବୋଲି ଏହା ତିଆରି ହେବାର ଆବଶ୍ୟକତା ରହିଛି, ଯାହାକି ହେଇନି। ବଡ଼ ଚ୍ୟାଲେଞ୍ଜ ଏହି ପୋଲ ପାଇଁ ରହିଛି ଜମି ଅଧିକରଣ, ଏପଟେ ଆଉ ସେପଟେ ଦୁଇ ପାଖିଆ ଜମି ଅଧିକରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଯାହାକି ଏପର୍ଯ୍ୟନ୍ତ ହୋଇପାରିନି। ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି, ଲୋକମାନଙ୍କ ସହିତ ଆଲୋଚନା କରି ଜମି ଅଧିକରଣ ଯଥାଶୀଘ୍ର କରନ୍ତୁ ଏବଂ ପୋଲକୁ ଯଥାଶୀଘ୍ର ସମାଧାନ କରନ୍ତୁ, ଶେଷ କରନ୍ତୁ, ଯାହାଫଳରେ 20,000 ଲୋକ ଏଥିରେ ନିର୍ଭରଶୀଳ ଥିବା 20,000 ଲୋକ ସୁବିଧା ପାଇପାରିବେ। ବିଜୁ ସେତୁ ଯୋଜନାର ଏଭଳି ଅବସ୍ଥା ଯେ କେବଳ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ତା ନୁହେଁ। ଗତ ବିଧାନସଭା ଶୀତ ଅଧିବେଶନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଦେଇଥିବା ଉତ୍ତର ଅନୁସାରେ ରାଜ୍ୟରେ 355 ବିଜୁ ସେତୁ ଅଧାଗଢ଼ା ହୋଇ ରହିଛି। ଅନ୍ୟପଟେ ରାଜ୍ୟରେ ବିଜୁ ସେତୁର ବିଫଳତାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜୁ ସେତୁ ନାଁରେ ଅନେକ ଜାଗାରେ ଏମାନେ ନିର୍ବାଚନ ଆସିଲେ ନଡ଼ିଆ ବାଡ଼େଇକି ଶୁଭ ଦେଇଦିଅନ୍ତି, ଏବଂ ପାଖାପାଖି ଆପଣ ଦେଖିବେ 50% ଜାଗାରେ ଅଧାପନ୍ତରି ହେଇଛି। କେଉଁଠି ଠିକାଦାର ଅଧା କାମ କରି ଫେରାର ହୋଇଗଲାଣି, କେଉଁଠି ପୁରା ବିଲ୍ ନେଇକି ଫେରାର ହୋଇଗଲାଣି, ଏବଂ ଓଡ଼ିଶା ସରକାର ତଦାରଖ କରୁନାହିଁ, ଅଧିକାରୀମାନେ ତଦାରଖ କରୁନାହାନ୍ତି, ପଡ଼ିଆକୁ ଯାଉନାହାନ୍ତି, ଫିଲ୍ଡକୁ ଯାଉନାହାନ୍ତି, ଯେଉଁଥିପାଇଁ ବିଜୁ ସେତୁର ଅଧାପନ୍ତରି ହିସାବରେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ପଡ଼ି ରହିଛି। ସବୁଠି ଅଧା ବିଜୁ ରୋଡ଼ ବଧା, ବିଜୁ ବ୍ରିଜ ଅଧା, ବିଜୁ ନାଁରେ ଯାହା କରିଛନ୍ତି ଏ ସରକାର ଅଧା, ତା ବାପଟାକୁ ବଦନାମ କରିସାରିଲେଣି ନବୀନ ପଟ୍ଟନାୟକ କର୍ମଚାରୀମାନେ। ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକରେ ଯୋଗାଯୋଗର ସୁଗମତା ପାଇଁ 2011 ଅକ୍ଟୋବର 9 ତାରିଖରେ ବିଜୁ ସେତୁ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର, ହେଲେ ଯୋଜନା କେତେ ସଫଳ କେତେ ବିଫଳ ତାହା ଯାଜପୁର ଜିଲ୍ଲାର ଚିତ୍ର ଓ ସରକାରୀ ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ଯାଜପୁରରୁ ପରମେଶ୍ୱର ବେଉରିଆ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।